ଆପଣଙ୍କର ମହାପ୍ରଭୁ ଜଗନ୍ନାଥଙ୍କର ଯେଉଁ ରଥଯାତ୍ରା ହେଉଛି, ତାକୁ ଅଧିକ ସୁସଜ୍ଜିତ ଏବଂ ଶୃଙ୍ଖଳାର ସହିତ ସମାପନ କରିବା ପାଇଁ ଏକ ସ୍ୱତନ୍ତ୍ର ବାଟାଲିୟନ କରାଯାଉଛି, ଯେଉଁଥିରେ 1043ରୁ ଅଧିକ ଏଥିରେ ବିଭିନ୍ନ ସୁରକ୍ଷା ବଳ ସହିତ କର୍ମଚାରୀ ନିଯୁକ୍ତି ହେବେ ଏବଂ ହୋମଗାର୍ଡ଼, ଯାହାକି ପୁନର୍ନିଯୁକ୍ତି ପାଇଁ ନିଷ୍ପତ୍ତି ଆମ ସରକାର ନେଇଛନ୍ତି, ତାକୁ ତ୍ୱରିତ କାର୍ଯ୍ୟକାରୀ କରିବା ପାଇଁ ବିଶେଷ କରିକି ଏଥିରେ ପାଖାପାଖି 2998 ଜଣ ସେମାନେ ପୁନର୍ନିଯୁକ୍ତି ହୋମଗାର୍ଡ଼ କ୍ଷେତ୍ରରେ କରାଯିବ। ଯେଉଁ ଥାନାମାନଙ୍କରେ ଭେହିକିଲ୍ ନାହିଁ, ଟୁ ହ୍ୱିଲର୍ ହେଉ ବା ଫୋର୍ ହ୍ୱିଲର୍ ହେଉ, ଏବଂ ଯେଉଁ ଆଇଓମାନେ ବିଭିନ୍ନ ପ୍ରକାରର ଯେତେବେଳେ ଫିଲ୍ଡ ଭିଜିଟ୍ କରୁଛନ୍ତି, ଇନକ୍ୱାରି କରୁଛନ୍ତି, ସେତେବେଳେ ତାଙ୍କ ପାଖରେ ମୋଟର ସାଇକେଲ ବା ଫୋର୍ ହ୍ୱିଲର୍ ନାହିଁ, ତାକୁ ଅଧିକ ଶକ୍ତି ଦେବା ପାଇଁ ଏବଂ ଏ ଇନକ୍ୱାରିକୁ ଗତି ବଢ଼ାଇବା ପାଇଁ ସେଥିରେ ବର୍ତ୍ତମାନ ସବୁ ଥାନାମାନଙ୍କରେ ଓଡ଼ିଶାର 9000 ମୋଟର ସାଇକେଲ ପ୍ରଦାନ କରିବା ପାଇଁ ସମ୍ପୂର୍ଣ୍ଣ ଭାବରେ ନିଷ୍ପତ୍ତି ହୋଇସାରିଛି। ଏବଂ ପ୍ରତି ଥାନାରେ ମଧ୍ୟ ଇମର୍ଜେନ୍ସି, ଆପତକାଳୀନ କାମ କରିବା ପାଇଁ, ହଠାତ୍ ଇମର୍ଜେନ୍ସି ଗୋଟେ ଆସିଗଲା, ସେତେବେଳକୁ ଭେହିକିଲ୍ ନାହିଁ ସେ ଅନ୍ the ସ୍ପଟ୍କୁ ଯିବା ପାଇଁ, ଆଉ ଆଇଆଇସି କୌଣସି ସମୟରେ ଯଦି ସେ ଫୋର୍ ହ୍ୱିଲର୍କୁ ନିଜେ କିମ୍ବା ଆଉ କାହା ଅଫିସରକୁ ଦାୟିତ୍ୱ ଦେଇଦେଇକି ସେ ଗାଡ଼ି ନାହିଁ, ସେ ସମୟରେ ତ୍ୱରିତ ଏହାର କାର୍ଯ୍ୟକ୍ରମ କରିବା ପାଇଁ ଆଉ ଗୋଟିଏ ଫୋର୍ ହ୍ୱିଲର୍ ଗାଡ଼ି ଦେବାର ବ୍ୟବସ୍ଥା ପ୍ରତି ଥାନାରେ, ଏହା ଆମ ସରକାର ଗୁରୁତ୍ୱ ସହ ବିଚାର କରୁଛନ୍ତି। ଖୁବ୍ ଶୀଘ୍ର ଏହା କାର୍ଯ୍ୟକ୍ଷମ କରାଯିବ। ଏବଂ ଆପଣଙ୍କର ଯେଉଁ ଇମର୍ଜେନ୍ସି ଯେଉଁଟା ଆମର ଅଛି, ଅଧିକ ଶକ୍ତି ବୃଦ୍ଧି କରିବା ପାଇଁ ସେଥିରେ ଇଆର୍ଏସ୍ଏସ୍ ପାଇଁ 1243 ପଦବୀ ମଧ୍ୟ ପୂରଣ କରାଯିବ। ଏବଂ ବିଭିନ୍ନ ମେଡ଼ିକାଲ କଲେଜମାନଙ୍କରେ ବିଭିନ୍ନ ସମୟରେ ଅପ୍ରୀତିକର ପରିସ୍ଥିତି ହେଉଥିବା କାରଣରୁ ସେଠି ମଧ୍ୟ 10ଟି ମେଡ଼ିକାଲ କଲେଜରେ 10ଟି ପୋଲିସ ଫାଣ୍ଡି ବା ଆଉଟପୋଷ୍ଟ ନୂତନ ଭାବରେ ପ୍ରତିଷ୍ଠା କରାଯାଉଛି। ଏବଂ ଆପଣଙ୍କର ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଅନେକ ସମୟରେ ଓଡ୍ରାଫ୍ ଟିମ୍ର ବହୁତ ବଡ଼ ଗୋଟେ ଭୂମିକା ଥାଏ ଏବଂ 20ଟି ୟୁନିଟ୍ ଅଛି। ଆମ ସରକାର ପୁଣି ଆଉ 10ଟି ୟୁନିଟ୍ ପ୍ରତିଷ୍ଠା କରିବା ପାଇଁ ଯାଉଛନ୍ତି। ତାହା ମଧ୍ୟ ଆମର ଘୋଷଣା ହୋଇସାରିଛି। ଅଳ୍ପ ଦିନ ଭିତରେ ଏହା ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟକ୍ଷମ ହେବ ଏବଂ ପ୍ରତି ଜିଲ୍ଲାରେ ଗୋଟିଏ ଗୋଟିଏ ଓଡ୍ରାଫ୍ ଟିମ୍ର ୟୁନିଟ୍ ମଧ୍ୟ ପ୍ରତିଷ୍ଠା ହେଉଛି। ଏବଂ ଆଉ ଗୋଟିଏ ବଡ଼ କଥା ହେଲା, ଓଡ଼ିଶା ଷ୍ଟେଟ୍ ଷ୍ଟ୍ରାଇକିଂ ଫୋର୍ସ, ଯେଉଁଟାକି ଓଏଏସ୍ଏଫ୍ କୁହାଯାଉଛି, ତାହାର ବହୁତ ଆବଶ୍ୟକତା ଥିଲା। ତାହା ତିନୋଟି ବାଟାଲିୟନ୍ ନୂଆ ଭାବରେ ଗଠନ କରାଯାଉଛି। ଏହା କରିବା ଦ୍ୱାରା ବିଶେଷ କରିକିରି ପୋଲିସର ଯେଉଁ ଥିମ୍ ଅଛି, ସେବା ଓ ସୁରକ୍ଷା, ଇଏ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ହେଲେ ତାଙ୍କର ଶକ୍ତିକୁ ଏବଂ ତାଙ୍କର ମନୋବଳକୁ ଦୃଢ଼ କରିବା ପାଇଁ ପଡ଼ିବ। ସେଥିପାଇଁ ଆମର ଏଇ ଗୃହ ବିଭାଗର ଯାହା ବି ତାଙ୍କର ଡେଫିସିଏନ୍ସି ଅଛି ବା ଅଭାବ ଅଛି, ତାକୁ ସମ୍ପୂର୍ଣ୍ଣ ଭାବରେ ପୂରଣ କରାଯାଉଛି।